ସାଙ୍ଗମାନେ ଆଜି ନଈକୂଳରେ ଚାଁରା ଜାଲରେ କେମିତି ମାଛ ମରା ହୁଏ ଦେଖିବା। ଛୋଟ ମାଛ ଆସନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ ଏଠି ଚାଁରା ଜାଲ ମେଲା ହେଉଛି। ଯେଉଁ ଛୋଟ ମାଛ ପାଇଁ ଆପଣମାନେ କହୁଥିଲେ ଚାଁରା ଜଗର କିଲୋ କେତେ, ସେଇ ମାଛ ଜାଲ ଏଠି ଏବେ ମେଲା ହେଉଛି। ଚାଲିଛି ଫିସିଂ। ଆମର ଭାଇମାନେ ଏଠି ଫିସିଂ କରୁଛନ୍ତି। ଦେଖନ୍ତୁ ଡଙ୍ଗା ଇଏ ଧନଉଲାରି ନଈକୂଳ, ଧନଉଲାରି ଗାଁ ସାମ୍ନାରେ। ଦେଖନ୍ତୁ ଭାଇମାନେ 4 ଜଣ ଭାଇ ଆମର ଭାଇ ବି ଆମକୁ କହୁଛନ୍ତି ହାଇ ଗାଏଜ୍। ତାଙ୍କୁ ଭାରି ଖୁସି ଲାଗୁଛି। କର୍ମ ହିଁ ଭଗବାନ। ତଥାପି ସନ୍ଧ୍ୟା ହେଇଗଲାଣି, ତଥାପି ସେ କର୍ମରେ ବ୍ୟସ୍ତ ଅଛନ୍ତି। ଛୋଟ ଜାଲ, ଛୋଟ ମାଛ, ଜଗର, ଚାଁରା, କୋକୋଲ ଏଟା ମେଲା ହେଉଛି। ଆମେ ଦେଖିଥିଲେ ସେ ଯେଉଁ ବଡ଼ ବଡ଼ ମାଛ ଲାଗିବା ପାଇଁ ସେ ଜାଲ ଥିଲା। ଇଏ ଛୋଟ ମାଛ ପାଇଁ ଦେଖନ୍ତୁ କେଉଁ ଭଳିଆ ଭାଙ୍ଗ ହେଇକିରି ଆସୁଛି। ଗୋଟାଏ କାନିରୁ ପୁରା ଠିକିରି ଟାଇପ୍ର ପଡ଼ୁଛି। ଭାଇମାନେ କଥା ହେଉଛନ୍ତି। ମାଛ ସେଇଠି ଆଗରେ ଗଲା ମାଛ ବି ସେମାନେ ଜାଣିପାରୁଛନ୍ତି ମାଛ କୁଆଡ଼େ ଗଲା। ଦେଖନ୍ତୁ ଏଠି ପୁରା କାତ ପାଉନି, ଅଗଣ୍ଡ ପାଣି। ତଥାପି ଜାଲ ମାପ ଅନୁସାରେ ପାଣି ଠିକ୍ ଅଛି। ଭାଇମାନେ ଦେଖନ୍ତୁ ଆସୁଛନ୍ତି। ଦେଖନ୍ତୁ ପୁରା ପାଖାପାଖି ଆମେ ଆଜି ଦେଖୁଛେ। ଇଏ ଭିଡ଼ିଓ କେହି ବି ମିସ୍ କରନ୍ତିନି। ପୁରା ପାଖାପାଖି ଆମେ ଜାଲ ମେଲା ଦେଖୁଛେ। ଜାଲ ଏମିତି ମେଲା ହେଉଛି। ଦେଖନ୍ତୁ କେମିତି ସିଷ୍ଟମରେ ଜାଲ ମେଲା ହେଉଛି ନଈ ମଝିରେ। ତାହେଲେ ଆଡ଼କୁ ହେଲ୍ପ କରିବେ? ହେଲ୍ପ କରିପାରିବେନି ଭାଇ କ'ଣ କହୁଥିଲେ ହେଲ୍ପ କରିବା ପାଇଁ। ତତେ ପୁଣି ମନା। ହଁ ଧରିବୁନୁ କାହିଁ। ଦେଖନ୍ତୁ ଟୋଟାଲ ଏଇ ଭିଡ଼ିଓଟା କେମିତି ଦେଖନ୍ତୁ ସିଷ୍ଟମରେ ଜାଲ ମେଲା ହେଉଛି। ପୁରା ଭାଙ୍ଗକୁ ଭାଙ୍ଗ ପଡ଼ି ଚାଲିଛି। ଦେଖନ୍ତୁ ସେ ଆସିଲାଣି, ତଥାପି ହାଫ୍ କିଲୋମିଟରରୁ ଜାଲ ପକାଇ ଆସନ୍ତି। ବହୁତ ବଡ଼ ଜାଲ ଇଏ। ଭାଇମାନେ ଆଗେ ଗଲେ। ଏଇଟା ଜାଲ ମେଲା ହେଉଛି। ଏଟା କିଛି ସମୟ ବାଡ଼ିଆ ହେବ, ତାପରେ ସାଙ୍ଗମାନେ ଦେଖନ୍ତୁ ଇଏ ଜାଲ ପଡ଼ିଛି ପୁରା। ଆମେ ଜାଲର ପାଖାପାଖି ପୁରା ଅଛୁ। ପୁରା ଜାଲ ଏଠି କାହିଁକିନା ପଥର ଇଏ ନାଳା ହେଇଛି ତ, ନାଳା ଟାଇପ୍ର, ସେଥିପାଇଁ ଜାଲ ପାଖାପାଖି। ନହେଲେ ଆମେ ଇଏ ଜିନିଷ ବି ଆଜି ଆଉ ଦେଖି ହିଁ ନଥାନ୍ତା। ତଥାପି କିନ୍ତୁ ଜାଲ ଏଠି ପୁରା ପାଖରେ ପଡ଼ିଛି। ମାଛ ବି ଗୋଟେ ଲାଗିଲାଣି। ମାଛ ଏମିତି ସବୁ ଗୋଟେ ଲାଗିଲାଣି। ଦେଖନ୍ତୁ କେତେ ପାଖରୁ ଆମେ ଆଜି ଜାଲ ପଡ଼ିଆ ଦେଖିଛୁ। ଆମେ ତ ନିଜେ ଯାଇକି ଜାଲ ପକାଉ, କିନ୍ତୁ ଯେତେବେଳେ ଯେଉଁ ଭୁଆଣୁ ନ ଯାଇଥିବ ଆସି ଏଠି ପାଖରେ ଇଏ ଜିନିଷ ମିଳିବା ବହୁତ କଷ୍ଟ। ଜାଲ ପଡ଼ିଯାଇଛି। ସେପଟୁ ଭାଇମାନେ ଠକ ଦେଉଛନ୍ତି ମାଛଟା ଖେଳେଇ ହେଇଯିବ ବୋଲି। ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଦେଖିବା, ଅପେକ୍ଷା କରିବା।